ନମସ୍କାର। ଏବେ ସନ୍ଧ୍ୟା ହେଇଗଲା ଆଉ ଏବେ ଆମେ ବାର୍ଥଡେ ସେଲିବ୍ରେସନ ର ପ୍ରସ୍ତୁତିରେ ଲାଗି ପଡିଛୁ। ଦେଖନ୍ତୁ, ପୁତୁଲ ନିଜେ ବି ଏଇଠି ବସି ବେଲୁନ ଫୁଙ୍କୁଛି ଆଉ ତା ସହିତ ଏଇଠି ବସିଛି ମୋହନ। ଦି ଭାଇ ଯାକ ବସିକି ବେଲୁନ ଫୁଙ୍କୁଛନ୍ତି। ଆମ ଚିନୁ ଏବେ ଉପରେ ଚଢିକି ବେଲୁନ ଲଗାଉଛି ଆଉ ତଳେ ଛିଡା ହେଇକି ଆମ ରାନୁ ତାକୁ ଡିରେକ୍ସନ ଦଉଛି। ଆଉ ଏଇ ଫଟୋରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ମୋ ବୋଉ ବସିକି ପ୍ରାର୍ଥନା କରୁଛି। ଆମ ଠାକୁରଙ୍କ ଘର ସଜାସଜି ସବୁ କେମିତି ହେଇଛି, ଆପଣ ମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ନନା ଆସିଗଲେଣି ଆଉ ଆମର ପୂଜା ଆରମ୍ଭ ହେଇଗଲା। ସତ୍ୟନାରାୟଣଙ୍କ ପୂଜା ଚାଲିଥିବା ସମୟରେ ଆସିଗଲେ ଆମର ସାରଳା ମାଙ୍କର ଘଣ୍ଟ। ଆପଣ ମାନେ ଜାଣିଥିବେ, ଏଇ ମାସରେ ସବୁ ଦେବାଦେବୀଙ୍କ ପୀଠରୁ ଘଣ୍ଟ ଆସିଥାଏ। ଦେଖନ୍ତୁ, ମୋ ପୁଅକୁ ମଧ୍ୟ ସେ ଆଶୀର୍ବାଦ କରେ ଆଉ ନନା ଆମକୁ ମାଙ୍କର ପାଦୁକ ବି ପାଇବାକୁ ଦେଲେ। ସତରେ ବହୁତ ବଡ ଭାଗ୍ୟ ଆଜି ମୋର। ବର୍ତ୍ତମାନ ଆସିଲା ଅସଲ ସମୟ, ମାନେ କେକ୍ କଟିଂ ର ସମୟ। ମୋର ମାଇଁ, ମାମୁଁ, ସବୁ ବନ୍ଧୁବାନ୍ଧବ, ଆମର ଭାଉଜ ମାନେ ଆଉ ସବୁ ଛୁଆ ମାନେ ବି ଘେରିକି ଛିଡା ହେଇଛନ୍ତି। କେକ୍ ଦିଟାକ କେତେ ସୁନ୍ଦର ହେଇଛି, ଆପଣ ନିଶ୍ଚିତ ଭାବରେ ଜଣେଇବେ। ଆଉ ତାପରେ ସବୁ ଲୋକମାନେ ଖାଇଲେ। ଖାଇ ପିଇକି ସମସ୍ତେ ଘରକୁ ଗଲେ। ଆପଣ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି।